गुड आफ्टरनून, नमस्कार, जय जगन्नाथ। वेलकम करुची मोर श्री एंड लक्ष्मी ब्लॉग्स को। एटा दुर्गा पूजार वीडियो तो आपण माने देखु थांतु, एंजॉय कर थांतु। आउ मु कहबी कि मोर चैनल को बहुत भल पाइबा देबे, आउ सब्सक्राइब कर देबे, आउ लाइक शेयर कमेंट करबा को भूलिबेनी। तो एटा दुर्गा पूजार सप्तमी रो दिन रो वीडियो। तो मु एटा ड्रेस पटा पिंदी सजाई जाइए आ टिके टिके रील्स करथिली आ सेही सब वीडियो रही। आपण माने देखु थांतु, एंजॉय कर थांतु। आपणकर दुर्गा पूजा केमती कटिला, आउ केतेटा मेढ़ आपण माने बुलिले। मु भी तो बहुत सारा मेढ़ बुलिली। आउ ए वीडियो रे आपण माने देखिबे। आउ जदि भी ए वीडियो रे बहुत समय हे जिवो, बहुत लॉन्ग हे जिवो, ताले नेक्स्ट वीडियो रे पुणी आपण मान को देखेबी। तो आम घर पाखे जी दुर्गा पूजार मेढ़ आ प्लस शहीद नगर, रसुलगढ़ आउ बमिखाल कौन कौन सबू केते जगह माने 5-6टा कि 8टा मेढ़ एमती बुलिली माने भुवनेश्वर। बहुत बढ़िया होता सबू जाक। सबुठु बेस्ट होता रसुलगढ़। बहुत सुंदर साजसज्जा को आ मांकर मूर्ति एते सुंदर होता जे आउ सेठू हटेवा पे इच्छा होनथला। मन छुआर मूर्ति पूरा। आउ ठीक अच्छे, आपण माने देखु थांतु। मु आज अनुचिंता दिए दुर्गा पूजा। आज अनुचिंतार समरलीला दुर्गा पूजा शुभ दशहरा रे समस्तंको शुभेच्छा। दुर्गा पूजा शुभ दशहरा रे समस्तंको शुभेच्छा। वर्तमान माने टाइटलटा तो जानिले, दुर्गा पूजा शुभ दशहरा रे समस्तंको शुभेच्छा। समरीटी पढ़ी शुणाऊँगी। प्रतिवर्ष लोक माने दुर्गा पूजा करती, मांकर मृणय मूर्ति को पूजा करती, माँ को मागंती सुरक्षा तांकर कृपा। केते दिन मनीष एहीपरी करुथिबो। महायोगी भगवान श्री अरविंद तांकर दुर्गा स्तोत्र रे कहिसंती मां को निज मध्य को आवाहन करि आनिबा उचित। तांकर आउ विसर्जन आवश्यक पड़िबो नाही। से तांक दुर्गा स्तोत्र रे शेष रे कहिसंती वीर मार्ग प्रदर्शनी आस आउ विसर्जन करिबु नाही। वीर मार्ग प्रदर्शनी आस आउ विसर्जन करिबु नाही। आंभ मानक समग्र जीवन हेउ निरवच्छिन्न दुर्गा पूजा। आंभ मानक समग्र जीवन हेउ निरवच्छिन्न दुर्गा पूजा। आंभ मानकर सकल कार्य अविरत पवित्र प्रेममय शक्तिमय मातृ सेवाव्रत हेउ।
ଏହା ହିଁ ପ୍ରାର୍ଥନା ମାତ ଭାରତରେ ଆବିର୍ଭୂତ ହୁଅ ପ୍ରକାଶ ହୁଅ। ଏହା ହିଁ ପ୍ରାର୍ଥନା ମାତ ଭାରତରେ ଆବିର୍ଭୂତ ହୁଅ ପ୍ରକାଶ ହୁଅ। ସେ ଭାରତ ମାତାଙ୍କୁ ମା ଦୁର୍ଗା ବୋଲି ସମ୍ବୋଧନ କରିଛନ୍ତି। ଭାରତର ସେବା ହିଁ ଦୁର୍ଗା ପୂଜା ବୋଲି ପରୋକ୍ଷରେ ସେ କହିଛନ୍ତି। ଭାରତର ସେବା ହିଁ ଦୁର୍ଗା ପୂଜା ବୋଲି ପରୋକ୍ଷରେ ସେ କହିଛନ୍ତି। ମା ଦୁର୍ଗାଙ୍କୁ ଯେତେବେଳେ ପ୍ରତିବର୍ଷ ଲୋକମାନେ ମୃଣ୍ମୟ ମୂର୍ତ୍ତି ମଧ୍ୟକୁ ଆବାହନ କରି ଆଣନ୍ତି, ପ୍ରକୃତରେ ମା ତାଙ୍କର ଅମର ଧାମରୁ ଅବତରଣ କରନ୍ତି ସନ୍ତାନମାନଙ୍କୁ ସୁରକ୍ଷା ଦେବାକୁ। ଯଦିଓ ତାଙ୍କର ବିଭୂତି ଦେବୀମାନେ ପୃଥିବୀରେ ସଦା ପୂଜିତ, ସେ ତାଙ୍କର ମୂଳ ସ୍ୱରୂପରେ ଆସି ପୃଥିବୀରେ ଥିବା ଆସୁରିକ ଶକ୍ତିଗଣକୁ ବଦ୍ଧ କରିବାକୁ ଯେତେବେଳେ ତାଙ୍କର ତ୍ରିଶୂଳ ଉଠାନ୍ତି, ଅସୁରଗଣ ଭୟରେ ଏଣେ ତେଣେ ପଳାଇବାକୁ ଲାଗନ୍ତି ଲୁଚିବା ପାଇଁ। ଯେଉଁ ମଣିଷମାନେ ନିଜକୁ ସେଇ ଅସୁରମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରି ରଖିଥାନ୍ତି, ସେମାନଙ୍କ ମଧ୍ୟକୁ ଅସୁରମାନେ ପ୍ରବେଶ କରିଯାଆନ୍ତି, ଯାହା ଫଳରେ ମାତା ଦୁର୍ଗା ସେମାନଙ୍କୁ ବଦ୍ଧ କରିପାରନ୍ତି ନାହିଁ। ଏଇଠି ଗୋଟେ ସୁନ୍ଦର ଜିନିଷଟା ଲେଖା ହେଇଛି ସାଙ୍ଗମାନେ, ମୁଁ ବ୍ରେକ୍ ଦେଲି। ଯେଉଁ ମଣିଷମାନେ ନିଜକୁ ସେଇ ଅସୁରମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରି ରଖିଥାନ୍ତି, ମାନେ ଅସୁରମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରି ରଖିଥାନ୍ତି, ସେମାନଙ୍କ ମଧ୍ୟକୁ ଅସୁରମାନେ ପ୍ରବେଶ କରିଯାଆନ୍ତି, ଯାହାଫଳରେ ମାତା ଦୁର୍ଗା ସେମାନଙ୍କୁ ବଦ୍ଧ କରିପାରନ୍ତି ନାହିଁ। ମଣିଷମାନେ ଯଦି ନିଜର ଅନ୍ତର ଦ୍ୱାରରେ ସର୍ବଦା ବନ୍ଦ କରି ରଖନ୍ତି, ତେବେ ଅସୁରମାନେ ସେମାନଙ୍କ ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ, ଯାହାଫଳରେ ମାତା ଦୁର୍ଗା ସେମାନଙ୍କୁ ବଦ୍ଧ କରିପାରନ୍ତେ। ମାତା ଦୁର୍ଗା ଫେରିଯାଆନ୍ତି ତାଙ୍କ ଅମରଧାମକୁ ପରବର୍ଷ ଆସିବାକୁ କଥା ଦେଇ। ଆମ ଚତୁର୍ଦିଗରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସକଳ ଆସୁରିକ ଶକ୍ତିଗଣ ଓ ସେମାନଙ୍କ ଅସୁର ରାଜା ଅହଙ୍କାର ସହିତ ସର୍ବଦା ଘୂରି ବୁଲୁଛନ୍ତି। ଲୋକମାନଙ୍କ ମଧ୍ୟରେ ପ୍ରବେଶ କରି ସେମାନଙ୍କୁ ବିପଥଗାମୀ କରାଉଛନ୍ତି। ସେମାନଙ୍କୁ ନିଜ ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ନ ଦେବା ହେଉଛି ପ୍ରଥମ କାର୍ଯ୍ୟ। ଏଯାବତ୍ ମଣିଷ ଏହି କାର୍ଯ୍ୟଟି କରିନାହିଁ। ନିଜର ଆନ୍ତର ଦ୍ୱାର କେବଳ ମାତା ଦୁର୍ଗାଙ୍କ ପାଇଁ ଖୋଲା ରଖିବା ଆବଶ୍ୟକ, ଯାହାଫଳରେ ସେ ଭିତରେ ଥିବା ଅସୁରଗଣକୁ ବିନାଶ କରିପାରିବେ। ତେବେ ସେହି ସମୟ ଆସିବ ଯେତେବେଳେ ମଣିଷ ନିଜ ଭିତରେ ମାତା ଦୁର୍ଗାଙ୍କୁ ସ୍ଥାପନ କରି ପୂଜା କରିବେ, ଆଉ ବିସର୍ଜନର ଆବଶ୍ୟକତା ନଥିବ। ତେବେ ସେହି ସମୟ ଆସିବ, କେବେ ସେହି ସମୟ ଆସିବ ଯେତେବେଳେ ମଣିଷ ନିଜ ଭିତରେ ମାତା ଦୁର୍ଗାଙ୍କୁ ସ୍ଥାପନ କରି ପୂଜା କରିବ, ଆଉ ବିସର୍ଜନର ଆବଶ୍ୟକତା ନଥିବ। ଏଇଟା ହେଉଛି କେଡ଼େ ସୁନ୍ଦର କଥାଟିଏ। ମାନେ ଆମ ଭିତରେ ଯେଉଁ ଆସୁରିକ ମାନେ ଗୁଣ ଗୁଡ଼ାକ ରହିଛି, ସେ ଯେତେବେଳେ ଆମର ଅନ୍ତରଟା ଯେତେବେଳେ ଆମେ ଦୁର୍ଗାଙ୍କୁ ଯଦି ଆବାହନ କରିବା, ଅନ୍ତରରେ ଠାକୁରଙ୍କୁ ଆମେ ଯଦି ଆବାହନ କରିବା, ତାହେଲେ ଠାକୁରଙ୍କର ସ୍ଥାନଟା ରହିଲେ ଆଉ ଯେଉଁ ଅସୁର ଗୁଡ଼ାକ, ଯେଉଁ ଆସୁରିକ ଜିନିଷ ଗୁଡ଼ାକ ଭିତରକୁ ପ୍ରବେଶ କରିବେ ନାହିଁ। ଯଦି ଆମେ ଦ୍ୱାରରେ ସବୁବେଳେ ମାନେ ଅସୁରମାନଙ୍କ ପାଇଁ ଯଦି ଖୋଲା ରଖିବା, ସେ ମାନେ ଠାକୁର କ'ଣ କରନ୍ତି ନା ଆଉ ତାଙ୍କୁ ଭିତରକୁ ଯାଇକି ବଦ୍ଧ କରିପାରନ୍ତି ନାହିଁ, ଆଉ ସେ ଠାକୁର ମାନେ ମା ଫେରିଯାଆନ୍ତି ପ୍ରତିବର୍ଷ ଆସିବାକୁ କଥା ଦେଇକି। ତେଣୁକରି ଆମ ଭିତରେ ଯେଉଁ ଆମ ଚତୁର୍ଦିଗରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ ସବୁ ଆସୁରିକ ଯେଉଁ ଶକ୍ତି ଗୁଣ ଗୁଡ଼ାକ ରହିଛି, ମାନେ ଅହଙ୍କାର, ସ୍ୱାର୍ଥପରତା, ଠକାମି, ଚୋରି କରିବା, କି କାହା ବିରୋଧରେ ଗପିବା, ହିଂସା, ଏସବୁ ଯେଉଁ ଆମ ଭିତରେ ସବୁବେଳେ ମାନେ ଆମ ଚାରିପାଖରେ ସେଗୁଡ଼ାକ ସବୁ ଘୁରି ବୁଲୁଛନ୍ତି, ସେଥିପାଇଁ ଆମେ ବିପଦଗାମୀ ହେଉଛୁ। ତେଣୁକରି ଏଇ ଆସୁରିକ ଗୁଣକୁ ଆମକୁ
ମାନେ ହଟାଇବାକୁ ହେଲେ ଆମେ ସବୁବେଳେ ଆମ ହୃଦୟ ଭିତରେ ମାଆଙ୍କୁ ଆବାହନ କରିବା, ମାଆଙ୍କୁ ପ୍ରାର୍ଥନା କରିବା। ଆଉ ଯେଉଁ ଜିନିଷ ଗୁଡ଼ାକ ଯଦି ଆସୁଛି ବି ସେଗୁଡ଼ାକୁ ମାଆଙ୍କୁ ଦେଇଦେବା। ତ ମାଆଙ୍କୁ ଦେଇଦେଲେ ମାଆ ହୃଦୟରେ ଯଦି ମାଆଙ୍କୁ ରଖିବା ତାହେଲେ ସେ ଜିନିଷ ଗୁଡ଼ାକ ମାଆ ହିଁ ତାକୁ ଘୁରି ଯେଉଁ ବୁଲୁଛି, ଯେଉଁ କାମ କ୍ରୋଧ ଲୋଭ ଆମ ଚତୁର୍ଦିଗରେ ସବୁ ଘୁରି ବୁଲୁଛି, ସେଗୁଡ଼ା ସବୁ କ'ଣ ହେବ? ମାଆ ତାକୁ ବିନାଶ କରିଦେବେ। ତ ସେଥିପାଇଁ ଲାଷ୍ଟରେ ଲେଖିଲା, କେବେ ସେହି ସମୟ ଆସିବ ଯେତେବେଳେ ମଣିଷ ନିଜ ଭିତରେ ମା ଦୁର୍ଗାଙ୍କୁ ସ୍ଥାପନା କରି ପୂଜା କରିବ, ଆଉ ବିସର୍ଜନର ଆବଶ୍ୟକତା ନଥିବ। ତ ମାଆଙ୍କ ନିକଟରେ କୋଟି କୋଟି ପ୍ରଣାମ। ଆଉ ବହୁତ ବଢ଼ିଆ ଲାଗିଲା ମୋତେ ତ ଆଜିର ଅନୁଚିନ୍ତା। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପ୍ଲିଜ୍ ଆପଣମାନେ ଶୁଣିବେ ମନ ଦେଇକି। ଦୁର୍ଗା ପୂଜା ଶୁଭ ଦଶହରାରେ ସମସ୍ତଙ୍କୁ ଶୁଭେଚ୍ଛାର ସମରିଟି ଆଉଥରେ ଶୁଣିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣାଇବେ। ତ ଆଗକୁ ମୋର ପୂଜାର ଭିଡ଼ିଓ ସବୁ ଦେଖନ୍ତୁ। ଆଉ ଏଇଟା କେଉଁ ଜାଗା ଥିଲା ମନେ ବି ତ ପଡ଼ୁନି। ହଜବେଣ୍ଡ ଆଉ ମୁଁ ଯାଇଥିଲୁ, ବହୁତ ଏନ୍ଜୟ କଲୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର। ତ ଦୁର୍ଗା ପୂଜା ତ ସରିଯାଇଛି। ଏଇଟା ଦଶହରାର ପରଦିନର ଏଇଟା ଅପଲୋଡ଼ିଂ କରିଥିଲି ମୁଁ। ପୁଣି ତାକୁ ଛାଡ଼ିବି। ଆପଣମାନଙ୍କୁ ପହଞ୍ଚିଲା ବେଳକୁ କେତେ ଦିନ ଲାଗିବ ଜାଣିନି। ତ ଆପଣମାନେ ଦେଖୁଥାନ୍ତୁ ଆଉ ମୋତେ ବହୁତ ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ମା ଦୁର୍ଗା। ଚାଲିଛି हो गया, ज़्यादा लाल मत करो। पूरा 100 ग्राम हो गया। और नहीं ये
इद नमः वयमत्रागच्छ चतुर्संयोगिनिषु यः गच्छत इह तिष्ठत अत्रादिष्टानुकुरुत जगमान् सकुत्ता